କିନ୍ତୁ ପଦ୍ମପୁର ଆମ ପାଇଁ ଅପେକ୍ଷାକୃତ ଭାବେ ଯାହା ଆମେ ଭାବିଥିଲୁ ସେଇଟା ହେଲାନି, ଆମେ ତାକୁ ସ୍ୱୀକାର କରୁଛୁ। ପଦ୍ମପୁରର ଜନାଦେଶକୁ ଆମେ ସ୍ୱୀକାର କରୁଛୁ। ଆଉ ଯିଏ ଜିତେ ସ୍ୱାଭାବିକ ଭାବେ ତାଙ୍କ ମନ ଖୁସି ଥାଏ, ସେ ଟିକେ ବଢ଼ି ଚଢ଼ିକି କହିବା ସ୍ୱାଭାବିକ। ଆମେ ଯିଏ ବି ମନ୍ତବ୍ୟ ଦେଲେ ପ୍ରତ୍ୟକ୍ଷ ହେଉ କିମ୍ବା ଭିଡ଼ିଓ ମାଧ୍ୟମରେ ହେଉ, ସିଏ ଭୁଲିବା ଉଚିତ ନୁହେଁ ଯେ ଭାରତୀୟ ଜନତା ପାର୍ଟି ସେଠି 78,000 ଭୋଟ ପାଇଛି। ତା ମାନେ ତା ଭିତରେ କ'ଣ ମହିଳାମାନେ ଭୋଟ ଦେଇନାହାନ୍ତି କି? ଏ ପ୍ରକାର ପ୍ରଜାତନ୍ତ୍ରରେ ଦମ୍ଭ ଦେଖେଇବା, ଯାହାର ସଂସ୍କାର ଯେମିତି ସେ ସେମିତି ଦମ୍ଭ ଦେଖେଇବେ, ମୋର କିଛି ଆପତ୍ତି ନାହିଁ। ଜିତିବା ଲୋକ ସ୍ୱାଭାବିକ ଅଧିକା କହିବେ, ତାକୁ ହାରିବା ଲୋକକୁ ସ୍ୱୀକାର କରିବା ପାଇଁ ପଡ଼ିବ। ମୋତେ ତେଣୁ ମୁଁ ଏ କଥାକୁ ସ୍ୱୀକାର କରୁଛି। କିନ୍ତୁ ଦେଶରେ ଆଜି ମହିଳା ସଶକ୍ତିକରଣର ସବୁଠୁ ବିଶ୍ୱସନୀୟ ବ୍ୟକ୍ତିତ୍ୱ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ତ ହେବ ନାହିଁ। ଓଡ଼ିଶାରେ ଏଇଥର ବିଧାନସଭାରେ ବି ବିବୃତ୍ତି ସରକାରୀ ଦଳ ତରଫରୁ ଆସିଛି, ବିଗତ 3 ବର୍ଷ ଧରିକି ମହିଳାମାନଙ୍କ ଉପରେ ଅତ୍ୟାଚାରର ସଂଖ୍ୟା ବଢ଼ିଛି। ଏଗୁଡ଼ା ତ ଓଡ଼ିଶାର ମହିଳାମାନଙ୍କର ସ୍ଥିତି ସମ୍ପର୍କରେ ଅବଗତ କରୁଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି, ଯାହାକୁ ଏଠିକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଟାହି ଟାପରା କଲେ, ଟଏଲେଟ୍ ବନେଇବାରେ, ଟଏଲେଟ୍ ତ ତାଙ୍କୁ ପଇସା ଦିଆଯାଉଛି ବନେଇବାରେ, ଘର ବନେଇବାରେ, ବିଜୁଳି ଲଗେଇବାରେ, ଗ୍ୟାସ୍ ଚୁଲା ପହଞ୍ଚେଇବାରେ ନରେନ୍ଦ୍ର ମୋଦି ଆଜି ଏକ ନୂଆ କୀର୍ତ୍ତି ସ୍ଥାପନା କରିଛନ୍ତି 75 ବର୍ଷ ଭିତରେ। ମୁଁ ଆଜି ବି ଅପେକ୍ଷା କରୁଛି ଓଡ଼ିଶାର ଗରିବ ଲୋକଙ୍କୁ ଘର ଦେବାରେ, ଗରିବ ଲୋକଙ୍କୁ ସଶକ୍ତିକରଣ କରିବାରେ ଭାରତ ସରକାର ଦେଉଥିବା ପଇସା ଗୁଡ଼ିକୁ ସଠିକ୍ ବିନିଯୋଗ ହେଉ, ଏଇଟା ଓଡ଼ିଶା ସରକାର ମିଶିକି କଲେ ଭଲ ହେବ, ଆମର କୌଣସି ଆପତ୍ତି ନାହିଁ। ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହୋଇଯିବ, ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ଲଢ଼େଇ କ'ଣ? ତ ପ୍ରତିଦ୍ୱନ୍ଦ୍ୱୀ, ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯେଉଁଟା ପସନ୍ଦ କରିବେ। ଆମେ 19ରେ ବି ଲଢ଼ିଥିଲୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ, ତେଣୁ ଆମେ ଆମ ଦାୟିତ୍ୱ, ଆମେ ଆମର ଆଜେଣ୍ଡା ନେଇକି ଲଢ଼ୁଛୁ। ମୋର ପୁରା ବିଶ୍ୱାସ ଅଛି ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକା ଭରସା କରୁଛନ୍ତି, କରିବେ, ଏଇଟା ମୋର ପୁରା ବିଶ୍ୱାସ। ଦେଖନ୍ତୁ, ସବୁ ଓଡ଼ିଆ ଲୋକମାନଙ୍କୁ ନିଜ ନିଜର ଯୋଗଦାନ ଏଥିରେ ଦେବା ପାଇଁ ପଡ଼ିବ। ଆମ ଓଡ଼ିଆ ସମାଜ ମହାପ୍ରଭୁ ଜଗନ୍ନାଥଙ୍କର ଅନୁଯାୟୀ, ଇଏ ବିଶ୍ୱରେ ଅତୀତରେ ବି ନିଜର କୀର୍ତ୍ତି ଦେଖାଇଛନ୍ତି। 21ଶ ଶତାବ୍ଦୀରେ ବୈଷୟିକ ଆବଶ୍ୟକତାକୁ ପୁରା କରିବାର ସବୁ ଦକ୍ଷତା ଓଡ଼ିଆଙ୍କ ପାଖରେ ଅଛି, ତେଣୁ ଓଡ଼ିଆ ଲୋକମାନେ 21ଶ ଶତାବ୍ଦୀରେ ଏକ ଭୂମିକା ନିର୍ବାହ କରିବେ, ଏଇଟା ସବୁ ଓଡ଼ିଆଙ୍କର ଦାୟିତ୍ୱ। ସାମୂହିକ ପ୍ରଚେଷ୍ଟାରେ ଏଇଟା ହୋଇପାରିବ। ରଥ ଯେମିତି ଟଣାଯାଏ, ସେମିତି ଆମେ ଆମର ସମାଜର ପରମ୍ପରାକୁ ଆଗକୁ ନେବା।